ନମସ୍କାର ଭାଇମାନେ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଶିକ୍ଷାମୂଳକ ଭିଡିଓକୁ, ଯେଉଁଠାରେ ଆମେ ଆଲୋଚନା କରିବାକୁ ଯାଉଛୁ ଓଡ଼ିଆର ଗରିବ ଓ ଧନୀ ଜିଲ୍ଲା ବିଷୟରେ। ଓଡ଼ିଆ ଏକ ସମୃଦ୍ଧ ସଂସ୍କୃତି ଓ ପ୍ରାକୃତିକ ସୌନ୍ଦର୍ଯ୍ୟର ରାଜ୍ୟ, କିନ୍ତୁ ଏଠିରେ ଅନେକ ଅସମାନତା ମଧ୍ୟ ରହିଛି। ଅନେକ ଜିଲ୍ଲା ଅଧିକ ଉନ୍ନତ ଓ ଆର୍ଥିକ ଭାବେ ଶକ୍ତିଶାଳୀ ଅଟେ, ଯେଉଁଠାରେ କୌଣସି ଜିଲ୍ଲା ଗରିବ ଓ ଅନ୍ନ ଅଭାବରେ ଜୀବନ ଅତିବାହିତ କରୁଛନ୍ତି। ଧନୀ ଜିଲ୍ଲା ଖୋର୍ଦ୍ଧା, ଭୁବନେଶ୍ୱର ରାଜଧାନୀ ଥିବାରୁ ଏଠି ବ୍ୟବସାୟ, ଶିକ୍ଷା ଓ ରୋଜଗାରର ଅନେକ ସୁଯୋଗ ଅଛି। ଏହି ଜିଲ୍ଲାର ଆର୍ଥିକ ଅବସ୍ଥା ବହୁତ ଭଲ। ସୁନ୍ଦରଗଡ଼, ଅଧିକ କ୍ଷେତ୍ର ଥିବାରୁ ଏଠି ରୋଜଗାର ଅଧିକ ଏବଂ ମଧ୍ୟମ ଶ୍ରେଣୀ ଲୋକଙ୍କ ଅଧିକତା। ଝାରସୁଗୁଡ଼ା, ବଡ଼ ବଡ଼ ଶିଳ୍ପ କମ୍ପାନୀ ଓ କାରଖାନା ଅଛି, ଯାହା ଅନେକ ଲୋକଙ୍କୁ ଚାକିରି ଦେଇଛି। ଗରିବ ଜିଲ୍ଲା ନୂଆପଡ଼ା, ଅଧିକାଂଶ ଲୋକ କୃଷି ଉପରେ ନିର୍ଭରଶୀଳ ଓ ଅର୍ଥନୈତିକ ଅବସ୍ଥା ଦୁର୍ବଳ। ମାଲକାନଗିରି, ଅଧିକ ଅନ୍ତଃସ୍ଥଳ ଥିବାରୁ ଶିକ୍ଷା, ସ୍ୱାସ୍ଥ୍ୟ ସେବା ଓ ଆର୍ଥିକ ବିକାଶରେ ପଛେ। କନ୍ଧମାଳ, ଏଠି ବହୁତ ଅଞ୍ଚଳ ଗରିବୀରେ ଜୀବନଯାପନ କରୁଛନ୍ତି, ଯେଉଁଠାରେ ସହଜ ଜୀବିକା ଉପାର୍ଜନ କରିବା ଦୁର୍ଲଭ। ଏହି ଅସମାନତାର କାରଣ, ଅନ୍ୟ ଜିଲ୍ଲାଠାରୁ ପଛେ ରହିବାର କିଛି ମୁଖ୍ୟ କାରଣ ହେଲା ରାସ୍ତା ଓ ଯାତାୟାତ ବ୍ୟବସ୍ଥାର ଅଭାବ, ଶିକ୍ଷା ଓ ସ୍ୱାସ୍ଥ୍ୟ ସେବାର କମି, କୃଷି ଉତ୍ପାଦନରେ ଲାଭ ନ ହେବା, ଅନ୍ତର୍ଗତ ଶିଳ୍ପ ବିକାଶ ନ ହେବା। ଉପାୟ କ'ଣ ଥାଇପାରେ? ଏହି ଅସମାନତାକୁ କମେଇବା ପାଇଁ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଅଧିକ ଧ୍ୟାନ ଦେବା ଦରକାର। ଅଧିକ ଶିକ୍ଷା ପ୍ରକଳ୍ପ ଆଣିବା, ଗରିବ ଅଞ୍ଚଳରେ ଆଧୁନିକ ହସ୍ପିଟାଲ, ସ୍କୁଲ ଓ କଲେଜ ଖୋଲିବା, ସ୍ଥାନୀୟ ଲୋକଙ୍କୁ ଚାକିରି ଦେଉଥିବା ଶିଳ୍ପ ଆଣିବା। ମୋତେ ଆଶା ଅଛି, ଆପଣମାନେ ଭିଡିଓ ଦ୍ୱାରା ଓଡ଼ିଶାର ଜିଲ୍ଲାମାନଙ୍କ ଅବସ୍ଥା ବିଷୟରେ ଭଲରେ ବୁଝିପାରିଛନ୍ତି। ଏହି ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଏପରି ଅନ୍ୟ ଶିକ୍ଷାମୂଳକ ଭିଡିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଓଡ଼ିଶା।